ତାମିଲ ଚଳଚ୍ଚିତ୍ରରେ ନଜର ଆସିବେ କ୍ୟାପ୍ଟେନ୍ କୁଲ୍। ନିର୍ଦ୍ଦେଶକଙ୍କ ସହ ଆଲୋଚନା ପରେ ଦେଲେ ଖୁସି ଖବର। ଭାରତର ପୂର୍ବତନ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଫ୍ୟାନ୍ସମାନଙ୍କ ପାଇଁ ଦେଇଛନ୍ତି ଖୁସିର ଖବର। ଖୁବ୍ ଶୀଘ୍ର ସିନେମା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବେ ବୋଲି ସେ ସଙ୍କେତ ଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗ୍ ସହ 14 ବର୍ଷ ସମ୍ପର୍କ ପୂରଣ ଅବସରରେ ଧୋନି ଏହି ସରପ୍ରାଇଜ୍ ଦେଇଛନ୍ତି। ନିଜ ତାଲିମ ଫିଲ୍ମର ପ୍ରୋଜେକ୍ଟ ସମ୍ବନ୍ଧରେ ପ୍ରଶଂସକମାନଙ୍କୁ ସେ ଜଣାଇଛନ୍ତି। କଲିଉଡ଼ର ନିର୍ଦ୍ଦେଶକ ବିଘ୍ନେଶ ଶିବନଙ୍କୁ ଭେଟିଛନ୍ତି କ୍ୟାପ୍ଟେନ୍ କୁଲ୍ ମାହି। ଧୋନିଙ୍କ ସହ ଫଟୋ ସେୟାର କରି ଧୋନିଙ୍କ ନିଜ ଆଦର୍ଶ ବୋଲି ବିଘ୍ନେଶ କହିଛନ୍ତି। ଆଉ ସେ କହିଛନ୍ତି ଯେ ଗୋଟିଏ କ୍ୟାପ୍ସନ୍ କେବେ ଏହା ବୁଝାଇ ପାରିବ ନାହିଁ ଯେ ଆଦର୍ଶଙ୍କୁ ଭେଟ କରି ମୋତେ ଆଜି କିପରି ଅନୁଭବ ହେଉଛି। ଧୋନିଙ୍କୁ ଆକ୍ସନ୍ ଏବଂ ତାଙ୍କୁ ନିର୍ଦ୍ଦେଶନା ଦେବାରେ ମୁଁ ପ୍ରସ୍ତୁତ ରହିଛି। ଏହା ବ୍ୟତୀତ ଆଉ ଏକ ଫଟୋ ପୋଷ୍ଟ କରି ସେ କହିଛନ୍ତି ଯେ ଧୋନିଙ୍କୁ ଭେଟ କରିବା ପାଇଁ ତାଙ୍କର ସ୍ୱପ୍ନ ରହିଥିଲା।